ଆଚ୍ଛା ପିଲାମାନେ, କେମିତି ଅଛ? ସମସ୍ତେ ଭଲ ଅଛ ତ? ଆଶା କରୁଛି ସମସ୍ତେ ଭଲରେ ଥିବ। କ'ଣ କହିଲ? ଓ, ମୋ କଥା ପଚାରୁଛ? ହଁ, ମୁଁ ବି ଭଲରେ ଅଛି। ଆଚ୍ଛା, ତୁମ ସ୍କ୍ରିନରେ ଗୋଟେ ଚିତ୍ର ଦେଖାଯାଉଛି, କ'ଣ ଦେଖୁଛ କହିଲ? ସିଂହ, ହାତୀ, ପକ୍ଷୀ, ଆଉ କ'ଣ ଦେଖୁଛ କହିଲ? ଓହୋ, କୁମ୍ଭୀର ବି ଅଛି। ହଁ, କୁମ୍ଭୀର ବି ଅଛି ନାଇଁ? ଆଚ୍ଛା, ମୋତେ କହିଲ, ସମସ୍ତେ କ'ଣ ସମାନ? ନା, ସମସ୍ତେ ସମାନ ନୁହନ୍ତି, ସମସ୍ତେ ଭିନ୍ନ ଭିନ୍ନ। ତାହେଲେ ଆଜି ଆମେ ତମ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ପୁସ୍ତକର ସମସ୍ତେ ଏକାପରି ନୁହନ୍ତି ପ୍ରସଙ୍ଗରେ କିଛି ଆଲୋଚନା କରିବା। ଆସ ଭିଡ଼ିଓଟିକୁ ଦେଖିବା। ଏହି ଭିଡ଼ିଓରେ ଆମେ ବାଘ, ଓଟ, ମାଙ୍କଡ଼ ଶରୀରର ଗଠନରେ ଥିବା ପାର୍ଥକ୍ୟ ବିଷୟରେ ଆଲୋଚନା କରିବା। ଏହି ଭିଡ଼ିଓଟି ଦେଖି ସାରିଲା ପରେ ତୁମେ ବିଭିନ୍ନ ଭୌଗୋଳିକ ବୈଶିଷ୍ଟ୍ୟରେ ଥିବା ଭୂଭାଗ, ଜଳବାୟୁ ଓ ବିଭିନ୍ନ ସମ୍ବଳ ଏବଂ ସାଂସ୍କୃତିକ ଜୀବନ ମଧ୍ୟରେ ସଂଯୋଗ ସ୍ଥାପନ କରିବ। ପରିବେଶ ସହ ଖାପ ଖୁଆଇ ଚଳିବା ପାଇଁ ପ୍ରତ୍ୟେକ ଜାତିର ପ୍ରାଣୀମାନଙ୍କର କେତେକ ବିଶିଷ୍ଟ ଗୁଣ ଥାଏ। ସେହି ବିଶିଷ୍ଟ ଗୁଣ ବିଷୟରେ ଆଜି ଆମେ ଆଲୋଚନା କରିବା। ଆସ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିବା। ଏଇଟା କିଏ କହିଲ? ହଁ, ଏଇଟାକୁ ଦେଖିଲେ ଆମକୁ ବହୁତ ଡର ଲାଗେ ନାଇଁ? ଆଚ୍ଛା, ଇଏ ହେଉଛି ଜଙ୍ଗଲର ରାଜା। ଓହୋ, ୟାକୁ ବାଘ ବୋଲି କହନ୍ତି। ହଁ, ଠିକ କହୁଛ, ଇଏ ହେଉଛି ବାଘ। ଆଚ୍ଛା, ବାଘର ବିଶେଷ ଗୁଣ କ'ଣ ଅଛି କହିଲ? ହଁ, ବାଘର ଗୋଡ଼ ବହୁତ ବଳିଷ୍ଠ ଓ ଶକ୍ତ, ଯେଉଁଥିରେ ତୀକ୍ଷ୍ଣ ନଖ ଥାଏ, ଯାହାଦ୍ୱାରା ସେ ଶିକାରକୁ ଠିକ ହିସାବରେ ନିଜ ଅକ୍ତିଆରରେ ରଖିଥାଏ। ଆଉ କ'ଣ ଅଛି? ହଁ, ତାର ଆଗ ଦାନ୍ତ ବି ତୀକ୍ଷ୍ଣ ଥାଏ, ଯାହାଦ୍ୱାରା ସେ ଶିକାରକୁ ନିଜ କାବୁରେ ରଖିବା ପାଇଁ ସାହାଯ୍ୟ କରେ। ଆଚ୍ଛା, ତାର ପଟା ପଟା ଦାଗ ବି ଅଛି ନାଇଁ? ବଢିଆ, ସବୁ ଜାଣିଛ ତାହେଲେ ଆଉ। ଆଚ୍ଛା, ପଟା ପଟା ଦାଗ କ'ଣ ପାଇଁ ସାହାଯ୍ୟ କରେ କହିଲ ବାଘର? ହଁ, ସେ ଯେତେବେଳେ ଜଙ୍ଗଲରେ ରହେ ତେବେ ତାର ଯୋଉ ଖାଦ୍ୟ ଥାଏ, ସେ ଖାଦ୍ୟ ଅନ୍ୱେଷଣରେ ଛଦ୍ମବେଶରେ ଲୁଚିବା ପାଇଁ ତାହାକୁ ସାହାଯ୍ୟ କରେ। ତମେ ଲୁଚକାଳି ଖେଳିଥାଅ କି ନାହିଁ? ସେମିତି ବାଘ ବି ତାର ଶିକାର ଠାରୁ ଲୁଚିକି ରହିଥାଏ ଏବଂ ସେ ତାର ଶରୀରରେ ଥିବା ପଟା ପଟା ଦାଗ ତାକୁ ଲୁଚିବାରେ ସାହାଯ୍ୟ କରିଥାଏ। ଦେଖିଲ, ବାଘ ଲୁଚିକି ରହିଛି କି ନାହିଁ? ହଁ, ଦେଖ, ଠିକ ସେ ଦେଖ। ସେମିତି ବାଘକୁ ସେ ପଟା ପଟା ଦାଗ ସାହାଯ୍ୟ କରିଥାଏ। ଦେଖ, ଆମେ ଆଗରୁ ଆଲୋଚନା କରି ସାରିଛେ, ତାର ଶକ୍ତ ଗୋଡ଼, ତୀକ୍ଷ୍ଣ ନଖ ଓ ତୀକ୍ଷ୍ଣ ଦାନ୍ତ ପଶୁମାନଙ୍କୁ ଶିକାର କରିବାରେ ସାହାଯ୍ୟ କରିଥାଏ ଏବଂ ତା ଦେହରେ ଥିବା ପଟା ପଟା ଦାଗ ଜଙ୍ଗଲର ଗଛପତ୍ର ମଧ୍ୟରେ ଲୁଚି ରହି ଶିକାର କରିବାରେ ବାଘକୁ ସାହାଯ୍ୟ କରିଥାଏ। ଏଇଟା କିଏ କହିଲ? ଓହୋ, ଏଇଟା ମରୁଭୂମିରେ ଦେଖାଯାଏ। ତା ନାଁଟା କ'ଣ କହିଲ? ହଁ, ଇଏ ହେଉଛି ଓଟ। ଦେଖିଲ, ଏଇଟା ମରୁଭୂମି କି ନୁହେଁ? ଆଚ୍ଛା, ଆମ ଭାରତରେ ବି ଗୋଟେ ମରୁଭୂମି ଅଛି, ଜାଣିଛ? ସେଇଟା ରାଜସ୍ଥାନରେ ଅଛି, ତାକୁ ଥର ମରୁଭୂମି ବୋଲି କୁହାଯାଏ। ଓହୋ, ତମେ ସମୁଦ୍ର କୂଳରେ ବି ଏମାନଙ୍କୁ ଦେଖୁଛ? କେବେ ବସିଛ ୟା ପିଠିରେ? ବସିନ? ଆଚ୍ଛା, ତାହେଲେ ତମେ ବଡ଼ ହେଲେ ବସିବ, ଆଉ କ'ଣ ଅସୁବିଧା ଅଛି? ୟାର ବିଶେଷ ଗୁଣ କ'ଣ ଅଛି କହିଲ? ମରୁଭୂମିରେ କ'ଣ ପାଣି ଅଛି? ସବୁଆଡ଼େ ମିଳେ? ନା ନା, ମିଳେ ନାହିଁ। ସେଥିପାଇଁ ତାର ପିଠିରେ ଯୋଉ କୁଜ ଅଛି ସେଥିରେ ଏକ ଥଳି ଅଛି, ଯେଉଁଥିରେ କି ସେ ଯେତେବେଳେ ଅଧିକ ପାଣି ପିଇଥାଏ ସେଥିରେ ସେ ପାଣିକୁ ରଖିଥାଏ ଏବଂ ଆବଶ୍ୟକ ସ୍ଥଳେ ତାକୁ ବ୍ୟବହାର କରିଥାଏ। ଦେଖ, ଓଟର ପାଦ ଓସାରିଆ ଏବଂ ଗୋଟାଳିଆ ହୋଇଥିବାରୁ ତାକୁ ବାଲିରେ ପୋତି ହୁଏ ନାହିଁ। ନହେଲେ କ'ଣ ହବ କହିଲ? ଓଟ ଆଉ ଚାଲିପାରିବ ନା? ସେ ଚାଲିପାରିବନି। ସେଥିପାଇଁ ଯେହେତୁ ତାର ଗୋଡ଼ ଓସାରିଆ ହୋଇଥାଏ, ତାକୁ ତାହା ଚାଲିବା ପାଇଁ ମରୁଭୂମିରେ ସାହାଯ୍ୟ କରିଥାଏ ଏବଂ ସେ ଖୁବ୍ ଶୀଘ୍ର ଶୀଘ୍ର ଚାଲିପାରେ। ଆଉ କ'ଣ ଅଛି କହିଲ? ହଁ, କୁଜ। ୟା ବିଷୟରେ ଆମେ ଟିକେ ଆଗରୁ ଆଲୋଚନା କରିଛୁ। କ'ଣ କରେ କହିଲ? ଓଟର ମୋଟା ଚର୍ମ ମରୁଭୂମିର ଗରମ ଓ ଥଣ୍ଡାରୁ ତାକୁ ରକ୍ଷା କରିଥାଏ। ମରୁଭୂମିରେ ଥିବା କଣ୍ଟା ଜାତୀୟ ଗଛକୁ ଓଟ ଖାଇଥାଏ। ଓଟ ପିଠିରେ ଥିବା କୁଜ ଚର୍ବି ରୂପରେ ଖାଦ୍ୟ ସଞ୍ଚିତ କରି ରଖିଥାଏ, ଯେଉଁଥିପାଇଁ ତାକୁ ବହୁତ ସମୟ ପର୍ଯ୍ୟନ୍ତ ଭୋକ ଲାଗେ ନାହିଁ। ଭେରି ଗୁଡ୍, ସବୁ ଜାଣିଛ ତାହେଲେ। ଆଉ ଖାଦ୍ୟ ଓ ଜଳର ଅଭାବ ହେଲେ ତାର ସଞ୍ଚିତ ଖାଦ୍ୟ ଓ ଜଳକୁ ବ୍ୟବହାର କରି ଓଟ 6ରୁ 10 ଦିନ ପର୍ଯ୍ୟନ୍ତ ରହିପାରେ। ଆମେ ଟିକେ ଆଗରୁ ଆଲୋଚନା କରିଥିଲେ ତାର କୁଜ ବିଷୟରେ, ଯାହା ଏକ ଥଳି ଭଳିଆ କାମ କରିଥାଏ ଓଟ ପାଇଁ। ହଁ, ଏଇଟା କ'ଣ କହିଲ? କିଏ ଦେଖିଛ ୟାକୁ କହିଲ? ଇଏ ତମ ଗଛ ଡାଳରେ ଥାଏ, ଦେଖିଛ ୟାକୁ? ୟା ନାଁଟା କ'ଣ କହିଲ? ହଁ, ଏଇଟା ହେଉଛି ମାଙ୍କଡ଼। ମାଙ୍କଡ଼ କୋଉଠି ରୁହେ? ଗଛ ଡାଳରେ ରହିଥାଏ। ଦେଖିଲ, ରୁହେ କି ନାହିଁ? ହଁ, ମାଙ୍କଡ଼ର ପଛ ଗୋଡ଼ ଦୁଇଟି ଅଧିକ ଲମ୍ବା ହୋଇଥିବାରୁ ସେ ଡାଳରୁ ଡାଳକୁ ଡେଇଁବାରେ ସୁବିଧା ହୋଇଥାଏ ଏବଂ ତାର ପ୍ରତି ଗୋଡ଼ର ବୁଢ଼ା ଆଙ୍ଗୁଠି ତାର ଅନ୍ୟ ଆଙ୍ଗୁଳି ଗୁଡ଼ିକର ମୂଳକୁ ଠିକ୍ ହିସାବରେ ମଜବୁତ କରି ରଖିଥିବାରୁ ଡାଳ ଧରିବାରେ ଏବଂ ଗଛ ଚଢ଼ିବାରେ ତାକୁ ସାହାଯ୍ୟ କରିଥାଏ। ମାଙ୍କଡ଼ ଭଳିଆ ତମେ ଗଛ ଚଢ଼ି ପାରିବ? କିଏ କିଏ ପାରିବ ହାତ ଟେକିଲ? ଆଚ୍ଛା ଆଚ୍ଛା, ଆଗକୁ ଦେଖ ଆଉ କ'ଣ ଅଛି। ଏଇଟା କିଏ? କୋଉଠି ଦେଖିଛ ୟାକୁ? ନା ନା, ତମେ କେବେ ଦେଖିନ, ମିଛ କହୁଛ। ଆଚ୍ଛା ଆଚ୍ଛା, ନଦୀ କିମ୍ବା ପୋଖରୀକୁ ଗାଧେଇ ଗଲା ବେଳେ ତମେ ଏଇଟାକୁ ଦେଖିଛ ତାହେଲେ। ଠିକ ଠିକ ଠିକ, ବଢିଆ। ଏଇଟା କ'ଣ କହିଲ? ହଁ, ମାଛ। ଖାଇଛ କିଏ? ହାତ ଟେକିଲ। ଆଚ୍ଛା ଆସ, ୟାର ବିଶେଷ ଗୁଣ ବିଷୟରେ ଆମେ ଆଲୋଚନା କରିବା। ମାଛର ପକ୍ଷ, ଗାଲିସି, ପାଟି ଆଉ ଲାଞ୍ଜ ଥାଏ। ଏଗୁଡ଼ାକ ମାଛର କେମିତି ସାହାଯ୍ୟ କରିଥାଏ ଚାଲ ଆଲୋଚନା କରିବା। ଦେଖ, ତାର ଲାଞ୍ଜ ସାହାଯ୍ୟରେ ସେ ଖୁବ୍ ଶୀଘ୍ର ପାଣିରେ ପହଁରିକି ଯାଇପାରୁଛି କି ନାହିଁ? ଭିଡ଼ିଓରେ ଦେଖିପାରୁଛ ତ? ହଁ, ମାଛର ଗାଲିସି ଦ୍ୱାରା ପାଣିରେ ଥିବା ଅମ୍ଳଜାନକୁ ଗ୍ରହଣ କରି ନିଜର ଶ୍ୱାସକ୍ରିୟା କରିଥାଏ ଏବଂ ମାଛର ଲାଞ୍ଜ ଓ ପକ୍ଷ ତାର ପହଁରିବା ସମୟରେ ଦିଗ ପରିବର୍ତ୍ତନ କରିବାରେ ଏବଂ ପହଁରିବା ଗତିକୁ ତୀବ୍ରତର କରିବାରେ ସାହାଯ୍ୟ କରିଥାଏ। ସବୁ ଜାଣିଛ ତାହେଲେ। ଆଉ ଏଇଟା କ'ଣ କହିଲ? ଆଚ୍ଛା ଆଚ୍ଛା, ଏଇଟା ଗୋଟେ ଚଢ଼େଇ ନାଇଁ, ପକ୍ଷୀ। ହଁ, ପକ୍ଷୀ। ଆଚ୍ଛା, ପକ୍ଷୀ କେମିତି ଆକାଶରେ ଉଡ଼ିପାରେ କିଏ ଜାଣିଛ? କେମିତି ଉଡ଼ିପାରେ କହିଲ? ହଁ, ପକ୍ଷୀମାନଙ୍କର ହାଡ଼ ବହୁତ ହାଲୁକା ଏବଂ ପକ୍ଷୀମାନଙ୍କର ଦୃଷ୍ଟିଶକ୍ତି ଅତି ପ୍ରଖର। ପକ୍ଷୀମାନଙ୍କର ଡେଣା ଓ ପର ତାକୁ ଉଡ଼ିବାରେ ସାହାଯ୍ୟ କରେ। ପକ୍ଷୀର ଲାଞ୍ଜ ତାର ଦିଗ ପରିବର୍ତ୍ତନ କରିଥାଏ। କେତେବେଳେ କହିଲ? ହଁ, ସେ ଯେତେବେଳେ ଆକାଶରେ ଉଡ଼େ, ସେତେବେଳେ ତାର ଲାଞ୍ଜ ତାର ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରିଥାଏ। ଆଚ୍ଛା ପିଲାମାନେ, ସମସ୍ତଙ୍କୁ ଧନ୍ୟବାଦ। ଦେଖାହେବା ପୁଣି ଆଉ ଗୋଟେ ଭିଡ଼ିଓରେ। ରହିଲି।